হ্যালো, কি বুঝ সে গৌতম কইদেব, সে পয়সা পঠাইদেব। পয়সা সে পঠেনি, তারপরে সে পয়সা পঠাইব। বাবু বাবু কে? বাবু নমস্কার। কে তুমি? ভালো কি? আমি কি তোমার সুদামা कौन है कौन? मुझे ମୁଁ କଣ କରିବି? ବାବୁ ଡାକ୍ତର କହୁଛି କ୍ୟାନ୍ସର ପାଇଁ 50,000 ଟଙ୍କା ଦରକାର। ମୁଁ କରିବି, କିନ୍ତୁ ଗୋଟିଏ ସର୍ତ୍ତରେ ମୁଁ 50,000 ଟଙ୍କା ଦେବି। ସର୍ତ୍ତଟା ହେଲା ଏଇଆ ଯେ ଯଦି ତମ ପୁଅକୁ ତମେ ମୋ ପାଖରେ ବନ୍ଧା ପକେଇ ଦବ, ଯଦି ତମ ପୁଅକୁ ତମେ ମୋ ପାଖରେ ବନ୍ଧା ପକେଇବ, ତାହେଲେ ମୁଁ ତମକୁ 50,000 ଟଙ୍କା ଦେବି। ତମେ ରାଜି ତ? ତମେ ରାଜି? ନା ବାବୁ, ମୋ ସର୍ତ୍ତରେ ଯଦି ରାଜି ତାହେଲେ କୁହ, ତାହେଲେ ମୁଁ 50,000 ଟଙ୍କା ତମକୁ ଦେବି। मुझे ଭଲ ହେଇଯିବ। ଆପଣଙ୍କୁ କଥା ପକେଇନି, ମୁझे ଭଲ ହେଇଯିବ। ଝିଅ ଚାକିରି କରିବ, ତା ମାଆକୁ ମୁଁ କଥା ଦେଇଛି, ମୋ ଝିଅକୁ ପୋଲିସ ଚାକିରି କରିବି। ବାବୁ, ମୁଁ ତମ କଥାରେ ରାଜି। ଏଇ ନିଅ ତମ 50,000 ଟଙ୍କା। ଆରେ ସୁମି, ତୁ ଆଜି ଭଲ ହେଇଯିବୁ। କେବେ ରେ ବାବୁ, ମୋ ବାପାର ପରିଚୟ କେବେ ଦବ ନା? ତମେ ବି ତମେ ଜାଣି ରଖ ଯେ କି ଜୀବନ ଥିଲା ପର୍ଯ୍ୟନ୍ତ ତମେ ତାର ବାପାର ପରିଚୟ କଣ ଦବ ନାହିଁ। ନା, ମୋ ପୁଅ ମତେ ବହୁତ ଘୃଣା କରିବ। ଯେତେ ଘୃଣା କଲେ ବି ଯେକୌଣସି ପରିସ୍ଥିତିରେ ବି ତମେ କେବେ ବି ତାର ବାପାର ପରିଚୟ ଦବ ନାହିଁ। ତା ମାଆକୁ ମୁଁ କଥା ଦେଇଥିଲି, ଶୁଣିକି ଆଇଏସ୍ କରିବି। ମୁଁ ତମକୁ କଥା ଦଉଛି, ମୁଁ ତାକୁ ଆଇଏଏସ୍ କରିକି ତମକୁ ଦେଖେଇବି। ତମର ଯେତେବେଳେ ଇଚ୍ଛା ହବ ତମେ ଆସିକି ତାକୁ ଦେଖା କରିକି ଯାଇପାରିବ, କିନ୍ତୁ କେବେ ହେଲେ ବି ତାକୁ ତମର ବାପାର ପରିଚୟ କେବେ ଦବ ନାହିଁ। ନା ବାବା, ମୁଁ ସାମାନ୍ୟ ଗୋଟେ ରିକ୍ସା ଟାଣି ଟାଣି ଛୁଆଟାକୁ କରିବି, ତାକୁ ବଡ଼ ମଣିଷ କରିବି, ତାକୁ ଚାକିରି କରିବ। ବାବୁ, ବଡ଼ ମଣିଷ ତା ମାଆକୁ ମୁଁ କଥା ଦେଇଥିଲି, କିନ୍ତୁ ମୋ ପୁଅକୁ ଆପଣ କେବେ କହିବେ ନା ତା ବାପା ଭଳି। ଆପଣଙ୍କ ପରିଚୟ ନେଇ ସେ ବଡ଼ ହବ, ବଡ଼ ଗାଡ଼ି ମୋ ପୁଅ ଚଲେଇବ, ଭଲ ପାଠ ପଢ଼ିବ। ମୁଁ ତମକୁ କଥା ଦଉଛି, ତମ ପୁଅକୁ ମୁଁ ଆଇଏଏସ୍ କରିବି, ତମର ନିଶ୍ଚୟ ମୁଁ ସ୍ୱପ୍ନ ପୂରଣ କରିବି। ମୁଁ ତମକୁ କଥା ଦଉଛି, ମୁଁ ତମର ନିଶ୍ଚୟ ପୁଅକୁ ବଡ଼ ମଣିଷ କରିକି ତମ ଆଗରେ ଛିଡ଼ା କରିବି। ରୂପା, ତମେ ଜାଣିପାରୁଛ ଆଜି ତମ ପୁଅକୁ ମୁଁ ପର ଆଗରେ ବନ୍ଧା ପକେଇ ଦେଉଛି। ମୁଁ ଆସୁଛି। ହଉ ତମେ ଯାଅ। ବାବୁ, ମୁଁ ଆସୁଛି। ଉଠାଅ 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 ଉଠାଅ। ମୁଁ ଜାଣିଥିଲି ଲୋକ କୁହନ୍ତି ଆକାଶ ପଟେ ବହୁତ ବଡ଼ ଧରିଆ। ମୁଁ ତମ ଋଣ କେବେ ସୁଝି ପାରିବି ନା। ଠିକ ଅଛି, ତମେ ଉଠାଅ ଉଠାଅ, ତମେ ଯାଅ ଯାଅ। ସୁମି, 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 ବାପା କଣ ହେଲା? ସୁମି, ଏ ସୁମି, ମୁଁ ତୋ ପାଇଁ ନୂଆ ଡ୍ରେସ୍ ଆଣିଛି। ବାପା ମୋ ପାଇଁ ନୂଆ ଡ୍ରେସ୍ ଆଣିଛନ୍ତି। ବାପା, ବାପା, ଭାଇ ପାଇଁ, ଭାଇ ପାଇଁ, ଭାଇ ପାଇଁ ମୁଁ ବଡ଼ ଉପହାର ଆଣିଛି। ଭାଇ ଚାକିରି କରିବ, ବଡ଼ ମଣିଷ ହବ। ମୁଁ ଆକାଶ ପଟ୍ଟନାୟକ ପାଖରେ ମୁଁ ବନ୍ଧା ପକେଇ ଦେଇଛି ତୋ ଭାଇକି। ବାପା, ବାପା,
ପଳା ଭାଇକି ପଳା ଏଠୁ, ପଳା ଏଠୁ। ମୁଁ ମରିଯାଏ, ମୋ ବୋଉ ଚାଲିଗଲା ପରେ ତମେ ମୋର ବାପା ଆଉ ମୋ ମା। ମୁଁ ଏଡ଼େ ଟିକେ ହେଇଥିଲି, ଲୋକ କହନ୍ତି ମୋତେ ଖାଇବାକୁ ପିଇବାକୁ ରିକ୍ସା ଟାଣି ଟାଣି ତମେ ମୋତେ ଦିଅ। ଆଜି ମୋ ଦେହ ଖରାପ କରି ତମେ ମୋ ଭାଇକି ପର ପାଖରେ ବନ୍ଧା ପକେଇ ଦଉଛ ବାପା। ମୁଁ ଆଉ କଣ କରିଥାନ୍ତି ମା? ତୁ ମୋର ଝିଅ, ତୁ ମୋର ପୁଅ, ତୁ ଭାଇ 3 ମାସର। ମୁଁ ଆଉ କଣ କରିଥାନ୍ତି? ତୋ ମାଟା ଚାଲିଗଲା ପରେ ତୁ ଏଡ଼େ ଟିକେ ହେଇଥିଲୁ। ଆଉ ବି କଣ କରିବି? ତୋ ଦେହ ଭଲ ହେଇଯିବ। ଡାକ୍ତର କହିଲେ ପଇସା ଦେଇଦେଇଛି, ମେଡିସିନ ଖାଇବୁ, ତୋ ଦେହ ଆରୋଗ୍ୟ ହବ, ତୁ ଚାକିରି କରିବୁ, ଭଲ ଡ୍ରେସ୍ ପିନ୍ଧିବୁ। ବାପା ମୋର ଦେହ ଦରକାର ନାହିଁ, ମୁଁ ମରିଯାଏ, ମୁଁ ପାଠ ପଢିବିନି। ଭାଇକି ତମେ ପରସ୍ତେ ମଣ୍ଡା ପକେଇଦେଲ। ଆରେ ମା, ମୁଁ ଗୋଟେ ମରିମୁଣ୍ଡି ରିକ୍ସାବାଲାଟା, ମୁଁ କଣ ତୋ ଭାଇକି ଏଡ଼େ ବଡ଼ ଚାକିରି କରିଦେଇଥାନ୍ତି? ତୋ ମା ପାଖରେ ମୁଁ କଥା ଦେଇଥିଲି ତୋ ଭାଇକି ବଡ଼ ମଣିଷ କରିବି, ଚାକିରି କରେଇବି, ଭଲ ଗାଡ଼ି ଚଲେଇବ, ଆଉ ମୋତେ ଦିଟା ଖାଇଦବ। ଏ ରୂପା, ତମେ ଶୁଣୁଛ? ମୁଁ ଆଜି କଣ ଭୁଲ କରିଛି? ତମେ ଆର ପାରିକି ଯାଇ ମୋ ପୁଅକୁ ଦେଖିବ। ମୁଁ ସାମାନ୍ୟ ରିକ୍ସାବାଲା, ମୁଁ ଆଜି ମୋ ପୁଅକୁ ପୋଷି କରି ପର ପାଖରେ ବନ୍ଧା ପକେଇ ଦଉଛି। ଏ ମା, ମୁଁ ରାଗୁଛୁ? ରାଗେ, ରୁଷୁ। ତୋ ମା କହିଯାଇଛି ତୋ ଭାଇକି ବଡ଼ ମଣିଷ କରିବି, ଆଉ ତତେ ବି ବଡ଼ ମଣିଷ କରିବି। ଏଇ ହାତରେ ଦିନ ରାତି ଏକ କରିଦେବି, ତତେ ପୋଲିସ ଚାକିରି କରିଦେବି। ସମାଜରେ ଚାକିରି ପିଲାମାନେ ପାଠ ନ ପଢ଼ିଲେ ଲୋକମାନେ କହିବେ ସେ ରିକ୍ସା ବୁଲାର ଝିଅ ପାଠ ପଢୁନି, ଆଉ ଘରେ ତୋ ମାର ପରିଚୟ ଦେଖିବ। ମୁଁ ମରିଗଲା ପରେ ତୋ ଛୁଆ ଦିଟାକୁ ମଣିଷ କହିଲେ ନା ବାପାଟା। ତୁ ଚାକିରି କରିବୁ, ରାଗନା, ଦିନ ରାତି ଏକ କରିଦେବି, ତତେ ଚାକିରି କରେଇବି, କଥା କହୁଛି ନା? ଭାଇ ଭଲ ରହିବ। ହଉ, ତୁ ଖାଇଛୁ? ତୁ ବହୁତ ଭଲ ମା। ଯାଇଛି ଯେ ଯାଇଛି, ମନେ ପୁର। ତତେ ବହୁତ ଶିଖୁଛି ପୁରା ବିଗିଲା। ବୋଲେ ଆକାଶ ପଟେ ଗଲେ ପାପ କଣ? ମୁଁ କିଛି ବିକଳ୍ପ 50,000 ଟଙ୍କା ଆଣିଛି, ତୋ ଦେହ ଭଲ ହେଇଯିବ। ମା, ଖାଇଛୁ? ଭାଇ ଖେଳୁଛି?